ବିକାଟା ତ ଶୋଇଛି ଶୋଇଥାଉ ଆଉ। ସାଇକେଲଟା ନେଇକି ଯିବି ଭାରି ଭଲ ମଜା ହବ। ସାଇକେଲ ଚଳିବ ମାଡ଼ ଦେଲେ ଆଜି ଏଇଠି ଗଡ଼ି ଚପଲ ମା ନାହିଁ କି ବାପା ନାହିଁ, ଗୋଟେ ଇଣ୍ଡିଆ ଆଉ ଗୋଟେ ପାକିସ୍ତାନ। ବଢିଆ ଚପଲ କିରେ, ମୋ ତ କିଛି ଚପଲ ନା, ଏଇ ଚପଲ ଦିଟା ନେଇକି ଆସି ଯିବି ଭାରି ଆଉ। ଆରେ ସାଙ୍ଗ ଆଜି ଭୁଲି ଯାଇଗଲା। ଚପଲ କାଇଁ ଚପଲ ଏଇଠି ରଖିଥିଲି, ଭଲ ଲାଗିଲା। ବୋବାଲ ଲାଗିଲା ଭାଇ, ବୋବାଲ ଲାଗିଲା। ଚପଲ କୁଆଡେ ଗଲା? ଇଣ୍ଡିଆ ପାକିସ୍ତାନ ଚପଲ ଚଢେ ପଡିଛି। ଏଇଟା କଣ ଡିଏସଏଲଆର କ୍ୟାମେରା ଭଳିଆ ଦେଖାଯାଉଛି ତ। ଟିକେ ଦେଖିବା। ସାଙ୍ଗ ମୋ ଚପଲ ଦେଖିଥିଲୁ କିରେ? ଗଲା ସେ ଦେଖିଥିଲି। ସାଙ୍ଗ ସେ ଦିନଠୁ ଚପଲ ନେଇକି ସିଏ ଗଲା, ଆଉ ଆଜି ଗୋଟେ ନୂଆ ଚପଲ କିଣିଲି, ଆଉ ସେ ଚୋରକୁ ପାଇଲେ ତ କାନେ ଦବା ଆଉ। ଆରେ ହଁ ରେ, ଆରେ ଏଇ ପିଲା ଦିଟା ପକୁଡିଟା ଛଡେଇକି ନେଇଗଲେ ହବ। ମୁଁ କିଛି କରିନି ତ। ଭଲ ଲାଗିଲା, ଟିକେ ଶୋଇ ପଡିଆ। ମତେ ଦେଖିଥିଲେ ଦୌଡ଼ିବାକୁ ପଡିବ। ତୁ ମୋ ଚପଲ ଚୋରି କରିଥିଲୁ ନା? ସାଙ୍ଗମାନେ ମୋ ଭଳି ଏମିତି ଚୋରି କରିବନି, ନହେଲେ ବହୁତ ମାଡ଼ ପଡିବ, ପିଟି ମୁଙ୍ଗଯିବ। ସାଙ୍ଗମାନେ ଏମିତି ଭିଡିଓ ଦେଖିବାକୁ ଆପଣଙ୍କୁ ଭଲ ଲାଗିଥାଇପାରେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ଫଲୋ ବି କରିବେ, କମେଣ୍ଟ ବି କରିବେ। ନମସ୍କାର।